କଣ ଜାଣିଛ କି? କଣ ଜାଣିଛ ମତେ କହିଲ? ଭୋଜିଭାତ ଲୁଗାପଡ଼ା କେତେ ଟଙ୍କା ଆଣିଗଲା ମୁଁ ଆମକୁ ଏଇନା କଣ କହିଥାନ୍ତି ଗୟା ତୀର୍ଥରେ କୋଉ କାଳେ ଭୋଜିଭାତ ମଣ୍ଟା ହେଇ ଆ ଗୟା ତୀର୍ଥରେ ଲୋକମାନେ ଆସନ୍ତି ପିଣ୍ଡଦାନ କରିବାକୁ। ଆରେ କଣ କହିଲୁ, ଆମେ ତତେ ସେଇଭଳିଆ ଦେଖାଲୁ ଅଭଦ୍ର କୋଉଠିକାର। ହଉ ତା ମନ୍ତ୍ର ମନ୍ତ୍ର କଣ ଜାଣିଛ? ତାହେଲେ କକେଇକି ଡାକିଦବା। ବୁଢା ଲୋକ ଟିକେ ମନ୍ତ୍ର ପଢିବେ, ସିଏ ଆଗେ ପେଲେ ଆମେ ପଛେ। ହଉ ଆଉ ନବୁ ସେତିକି ନେ, ସେତିକି ବହି ପାରିବୁନି କାହିଁ ଏତେ କାଉଳ ହଉଛୁ। କାହିଁ ନାତିଆ ଏ ଶଳା ଭାରି ଚାଲକ ଅଛି ହେଠି, ଥର ଥର ଏମିତି ନାତ ମାରୁଛି ପୁରା ଚିଟପଟମ କରିଦେଉଛି, ଆଜି ଶଳା ପୁରା ଗଳି ପଡ଼ିଛି। ଆରେ ହେ କିରେ କାହିଁକି ଡାକିଲ କିରେ? କୋଉ ତୀର୍ଥ? ଗୋଆ ତୀର୍ଥ? ଗୟା ତୀର୍ଥ କିରେ? ସେଠି କାହିଁ ଯିବା? କଣ ଜାଣିନ ଆଜି ପରା କେତେ ଆଡୁ କେତେ ଲୋକ ଆସିବେ, ପିଣ୍ଡଦାନ ହବ। ହଁ ଆଉ ଆମ ଏଠି ବେପାର ପତ୍ର ହଉନି। ନାଇଁ ଏଠି ଚାଲୁନି, ସିଆଡ଼ିକି ଯାଇକି ଟିକେ ତମେ ଖାଲି ଆଗେ କରିଦେଲେ ଆମେ ପଛ ପିନ୍ଧିଦେବୁ। ହଁ ହଁ ପଛ ପଳେ ଦୁଇଟା ଯାକ ତମେ ହେଇଛ। ଆରେ ହେ ଆରେ ମୁଁ ନାତିଆଟା ଅଛି ପୁରା। ହଁ ହଁ ଡାକ ଡାକ ବାବୁ ଲାଗୁ ସାଥିରେ ନବା, ଆଉ ଯାହା ଦାନ ଦକ୍ଷିଣା ମିଳିବ ଭଲ ସବୁ ଜାଣିଛି। ଆଉ ବାବୁ ଲାଗି ପୁରା ମହାଦେବ କିରେ ବାପା ଆଉ ହଲ ନା ଟିକେ ବନ୍ଦ କର। ରହ ରହ ଆରେ ତତେ ସେଥିରେ ଟର୍ଣ୍ଣିଂ ଦିଆହେଇଛି ପୁରା, ତତେ କାହିଁକି କାଲୁ ବୋଲି ହେଉଛୁ। ରହ କିରେ ବାପା ଆଉ ଡେରି କରିବାନି, ଗଲେ ସିଆଡ଼େ ପୁଣି ବହୁତ କାମ। ଗୋଟେ କାମ କରେ, ହଁ ଖାଲିରେ ଖାଲିରେ ଯିବା, ଆଉ ଗୋଟେ ଗୀତ ଫିତ ବୋଲିକି ଯିବା ନା ନା କ'ଣ କହୁଛ? ହଁ ହଉ ଟିକେ ଗାଇଦେ। ସେ ଗୟା
ବାପାରେ ଆଉ ବେଶୀ ହଲନି, ପୁଣି ସବୁ ବଳ ସରିଯିବ, ମୋର ସଂସାର ହଲେଇ ସାରିଲାଣି, ଆଉ ରଖିନି ବାକି। ଗୋଟେ କାମ ତୁ ଗୋଟେ କାନ୍ଧରେ ବସି ପଡ଼େ, ସିଏ ଗୋଟେ କାନ୍ଧରେ ବସି ପଡ଼େ, ଏଇଟା କ'ଣ କାଇଁ ଆଣିଛୁ କି? ନାଇଁ ନାଇଁ ମତେ ହଉ ସାଥିଆ, ଆଉ ଡେରି କରିବାନି, ଚାଲ ସଳ ସଳ ଭାରି ପଡ଼ିଲେ ପୁଣି ସକାଳ ଗାଡ଼ି ଧରିବାକୁ ପଡ଼ିବ। ହଁ ଚାଲ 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 ଧ ଧ ଧ।